ଜୀବାଣୀ ସେ ଜରିଟା ମାନା କେତେ ନେଲା ଶୀତ ଦିନ ଥଣ୍ଡା ଦିନ ଖରା ଦିନ ହେଲେ କେତେ ହେଇନି ଗାଦି ଦେଇଦେଲେ ହେଇଯିବ ବେଶୀ ନରମ ହେଲେ କ'ଣ କି ଶରୀରଟା ପଡ଼ିଯିବ ମୁଡ଼ି ହେଇଯିବ ହଁ ମୁଡ଼ି ହେଇଯିବ ଲଙ୍କା ଗୁଣ୍ଡଟା ଆଣ ମୁଁ କିଛି ପକେଇନି ଖାଲି ଛଡ଼ାକି ଥୁଆ ହେଇଛି ଲଙ୍କା ଗୁଣ୍ଡ ଆଣ ଲଙ୍କା ଗୁଣ୍ଡ ଲୁଣ ହଳଦୀ ବି ଟିକେ ହଳଦୀ ପକେଇ ନା ହେଲେ ଲୁଣ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣଟା ମୁଁ ତମକୁ ଫୋନ୍ କରିବି ବୋଲି ଝିଅକୁ କହିଲି ଝିଅ ଖୋଜୁଛି ତା ମୋବାଇଲରେ ତମ ନମ୍ବର ମୁଁ ଚାର୍ଜ ବସେଇଛି ସେତେବେଳେ ସମାନ ତମେ ଫୋନ୍ କର ମୁଁ ମୋବାଇଲ ଇଂଲିଶରେ ବଡ଼ବାପା ଫୋନ୍ କଲେଣି ଗୋଟେ ଜରିରେ ଅଛି ବଡ ଡବାରେ ଅଛି ସେଠି ପ୍ୟାକେଟ ଲଙ୍କା ଗୁଣ୍ଡ ମଝି ଥାକ ଯୋଉ ସବୁ ଥୁଆ ହେଇଛି ବାହାର ପଟେ ତ ଦେଖିଲେ ଦେଖା ଫଟୋରେ ସବୁ ଛାଡ଼ିବୁ ଦେଖେଇବା ମୁଁ କହିଦେବି।
ଯେଉଁଟା ହେଇଯିବ ସେ ମନ ଭିତରକୁ ଆସିଯିବ ଏଇଗୁଡ଼ା ବର୍ତ୍ତମାନ ଏତକ ବର୍ତ୍ତମାନ ହେଇଯିବ ଯେଉଁଟା ବୁଦ୍ଧି ଯାଇଛି ତା ଇଏ।